ଆପଣମାନେ ତ ସମସ୍ତେ ଦେଖିଥିବେ ଯେ କୃଷ୍ଣ ମଥାରେ ମୟୂର ପୁଚ୍ଛ ଲଗାଇଥାନ୍ତି, କିନ୍ତୁ ଏହାର କାରଣ କ'ଣ ଜାଣିଛନ୍ତି କି? ଆସନ୍ତୁ ଜାଣିବା ସେ କାରଣ। ବନବାସ ବେଳେ ମାତା ସୀତାଙ୍କର ତୃଷ୍ଣା ନିବାରଣ ପାଇଁ ଜଳ ସନ୍ଧାନରେ ପ୍ରଭୁ କ'ଣ କଲେ? ରାମଚନ୍ଦ୍ର ସର୍ବତ୍ର ଯାଇ ଭ୍ରମିଲେ, ମାନେ ସବୁଆଡ଼େ ଖୋଜି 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 କଲେ। ସେହି ସମୟରେ ଉପସ୍ଥିତ ହୋଇ କହିଲା ମୟୂର ପକ୍ଷୀ, ଜଳର ଠିକଣା ଜଣାଅଛି ମୋତେ, ଚାଲନ୍ତୁ ଯିବା ସେଠିକି। ଆନନ୍ଦ ମନରେ ସିଏ କହିଲେ, ଶ୍ରୀରାମ, ଚାଲ ସେଇଠାକୁ ଯିବା, କିଛି ଜଳ ଆଣି ସୀତା ଦେବୀଙ୍କର ତୃଷ୍ଣା ହରଣ କରିବା। ମୟୂର କହିଲା, ଆକାଶ ମାର୍ଗରେ ଉଡ଼ି ଉଡ଼ି ଯିବି ମୁହିଁ, ଅନୁସରଣରେ କାଳେ ଭ୍ରମ ହେବ ସେ କଥା ମନେ ଭାବଇ। ତେଣୁ ମୋ ଦେହରୁ ଗୋଟିଏ ଗୋଟିଏ ଚାଲିବି ପର ଖସାଇ, ସେଇ ସଙ୍କତରେ ପଥ ଅନୁସରି ପହଞ୍ଚିବ ସେଠି ଯାଇ। ସେହି ପ୍ରକ୍ରିୟାରେ ଜଳାଶୟ ପାଖେ ପହଞ୍ଚିଲେ ପ୍ରଭୁ ରାମଚନ୍ଦ୍ର। ମୟୂର ପକ୍ଷୀର ଜୀବନର କିନ୍ତୁ ଘଟି ଆସିଲା ବିପଦ। ପର ଝଡ଼ିବାରୁ ନିର୍ଦ୍ଦିଷ୍ଟ ସମୟ ଯଦି ପର ଝଡ଼ିଥାଏ, ପ୍ରକୃତି ନିୟମ ବ୍ୟତିକ୍ରମ ହୋଇଥାଏ, ଅକାଳ ତା ମୃତ୍ୟୁତା ହୋଇଥାଏ। ଏହା ଜାଣି ପ୍ରଭୁ ସାନ୍ତ୍ୱନା ଦେଇକି କହିଲେ ତାକୁ ସ୍ନେହରେ, କୃଷ୍ଣ ଅବତାରେ ପୁଚ୍ଛକୁ ତୋହର ସ୍ଥାନ ଦେବି ମୋ ମଥାରେ। ଏହା ହିଁ ହେଉଛି କୃଷ୍ଣ ମଥା, କୃଷ୍ଣଙ୍କ ମଥାରେ ମୟୂର ପୁଚ୍ଛ ଲାଗିବାର ରହସ୍ୟ। ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ।